ପିଲାମାନେ एसपी एजुकेशन सतीश सर चैनल गोटे नूतन वीडियो को तुम मान स्वागत जनाऊँ। आज आमे देखिबा अष्टम श्रेणी इंग्लिश रो जो रहुची स्टोरीज पास्ट एंड प्रेजेंट जोड़ा से पार्ट 1 जोटा अच्छी Whose horse was it? Whose horse was it? कहार घोड़ा थिला। यह कहार घोड़ा थिला ये जो गपटी से आम देखा आलोचना करिया। देखो कौच सी द पिक्चर व्हाट डू यू सी। चित्रटी को देख तमें कौन देखुच। हु आर देयर किए सब अच्छंती। व्हाट कैन बी द प्लेस क्यों स्थान हो पारे। लुक एट द पिक्चर एंड द टाइटल ऑफ द लेसन। चित्र देख तार कौन कौन गपर ना। डू यू थिंक द पिक्चर इज अबाउट द टाइटल। रीड द स्टोरी टू नो। हुज हॉर्स वाज इट जोटा गप कौच चित्र देखिकी किसी आइडिया लगे पार्छ ना से कौच कहीं गपर ना या कहला पढ़ले आम जाना। While reading, the teacher will ask students to read the story part by part silently. After the students have read a part silently, she or he will ask the comprehension questions meant for the SGP. SGP होची सेंस ग्रुप पैराग्राफ। सेंस ग्रुप पैराग्राफ होची पढ़ी मन भितर कौन तुम रहा ता विषय से विषय आलोचना करवा। देखिए कौन कही। Read the paragraph 1 and 2 silently and answer the questions that follow. One day, a young man was going to a town on his horse. ताल तुम जानिबार असुविधा किसी नथिबो। One day, a young man was going to town on his horse. One day कले दिने a young man जन युवक लोक was going to a town. Was going to अतीत पड़े आसला जाऊले। was going to a town जो गोटे सहर को जाऊले on his horse घोड़ा पिठी बसिक से सहर को जाऊले। Near the town gate, he saw a beggar. Near the town gate,
ସେ ସହରର ଠିକ୍ ଫାଟକ ପାଖରେ, ଗେଟ୍ ହେଉଛି ଫାଟକ, ନିୟର ଦ ଟାଉନ୍ ଗେଟ୍, ସହରର ଫାଟକ ପାଖରେ। ହି ସ ଏ ବେଗାର, ସେ ଦେଖିଲେ ଗୋଟେ ଭିକାରୀକୁ। ବେଗାର କହିଲେ ଭିକାରୀ। ସାର୍ ଦ ବେଗାର କ୍ରାଇଡ୍ ଆଉଟ୍, ଭିକାରୀଟି କହିଲା, ସାର୍ ମହାଶୟ, ପ୍ଲିଜ୍ ଟେକ୍ ମି ଟୁ ଦ ମାର୍କେଟ ଅନ୍ ୟୁର ହର୍ସ, ଦୟା କରିକି ମୋତେ ନେଇକି ସେ ମାର୍କେଟ ପାଖକୁ ମୋତେ ଟିକେ ତୁମ ଘୋଡ଼ାରେ ବସେଇକି ନେଇଯାଅ ବୋଲି ସେ ତାଙ୍କୁ କହିଲା। ଆଇ ଆମ୍ ଲେମ୍, ମୁଁ ଛୋଟା ଅଛି। ଦ କାଇଣ୍ଡ ୟଙ୍ଗ ମ୍ୟାନ୍ ଆଗ୍ରିଡ୍, ଏ ଦୟାଳୁ ଲୋକଟି ଥିଲା, ଯେ ପୁରୁଷ ଲୋକଟି ରାଜି ହେଇଗଲା। ହି ପୁଟ୍ ଦ ବେଗାର ଅନ୍ ଦ ହର୍ସ, ଭିକାରୀକୁ ତା ଘୋଡ଼ା ଉପରେ ବସେଇଲା। ଦେନ୍ ହି ରୋଡ୍ ଟୁ ଦ ଟାଉନ୍। ରୋଡ୍ ମାନେ ଏଠି ତୁମେ ବୁଝିବ, ଘୋଡ଼ା ଉପରେ ଚଢ଼ିକି ଗଲେ ରାଇଡ଼ରୁ ରୋଡ୍ ଟୁ ଦ ଟାଉନ୍, ସହର ଅଭିମୁଖେ ଚାଲିଲେ। ଦେ ରିଚ୍ ଦ ମାର୍କେଟ, ରିଚ୍ ହେଲା ପହଞ୍ଚିବା, ରିଚ୍ ହେଉଛି ପହଞ୍ଚିଲେ ବା ପହଞ୍ଚିଲା। ଦେ କଲେ ସେମାନେ, ଦେ ରିଚ୍ ଦ ମାର୍କେଟ, ମାର୍କେଟ ଜାଣିଛ, ବଜାରରେ ପହଞ୍ଚିଗଲେ। ଦେନ୍ ଦ ୟଙ୍ଗ ମ୍ୟାନ୍ ସେଡ୍, ତାପରେ ସେ ଯୁବକ ଜଣକ କହିଲେ, ୟୁ କ୍ୟାନ୍ ଗେଟ୍ ଅଫ୍ ହିଅର୍, ଗେଟ୍ ଅଫ୍ ଓହ୍ଲେଇ ପଡ଼ିଆଟା ଏଠି, ୟୁ କ୍ୟାନ୍ ଗେଟ୍ ଅଫ୍ ହିଅର୍, ଏଠି ତୁମେ ଓହ୍ଲେଇ ଯାଇପାର ବୋଲି ତାକୁ କହିଲେ। ବଟ୍ ଆଇ ଡୋଣ୍ଟ ୱାଣ୍ଟ ଟୁ ଗେଟ୍ ଅଫ୍, ଭିକାରୀଟି କ'ଣ କହୁଛି, ବଟ୍ ଆଇ ଡୋଣ୍ଟ ୱାଣ୍ଟ ଟୁ ଗେଟ୍ ଅଫ୍, କିନ୍ତୁ ମୁଁ ଓହ୍ଲେଇବାକୁ ଚାହୁଁନି। ୟୁ ଗେଟ୍ ଅଫ୍ ମାଇ ହର୍ସ, ସାଙ୍ଗେ ସାଙ୍ଗେ ରଙ୍ଗ ବଦଳା ଦେଲା। ତାକୁ କ'ଣ କହିଲା, ୟୁ ଗେଟ୍ ଅଫ୍ ମାଇ ହର୍ସ, ତମେ ମୋ ଘୋଡ଼ାରେ ଓହ୍ଲେଇ ପଡ଼। ଆଇ ୱାଣ୍ଟ ଟୁ ଗୋ ଅନ୍, ମୁଁ ଯିବାକୁ ଚାହୁଁଛି। ସେଡ୍ ଦ ବେଗାର, ଭିକାରୀ କହିଲା। ୟୁର ହର୍ସ, ଦିସ୍ ଇଜ୍ ମାଇ ହର୍ସ, କିନ୍ତୁ ୟଙ୍ଗ ମ୍ୟାନ୍ଟି କହୁଛି, ତମ ଘୋଡ଼ା, କେମିତି ତମ ଘୋଡ଼ା ହେବ? ଦିସ୍ ଇଜ୍ ମାଇ ହର୍ସ, ଏ ହେଉଛି ମୋ ଘୋଡ଼ା। ୟୁର ହର୍ସ, ଭିକାରୀଟି ତାକୁ ପଚାରୁଛି, ୟୁର ହର୍ସ, ତମ ଘୋଡ଼ା? ଯୁବକ ଜଣ କହୁଛନ୍ତି, ୟେସ୍ ଇଟ୍ ଇଜ୍ ମାଇନ୍, କହିଲେ ହଁ ଏଇଟା ମୋର। ଗେଟ୍ ଅଫ୍ or else I will take you to the king's officer, ମୋ ଘୋଡ଼ାରେ ଓହ୍ଲେଇ ପଡ଼, ଏଲ୍ସ ଅନ୍ୟଥା ଯଦି ନ ଓହ୍ଲଉଛ, I will take you to the king's officer, ରାଜାଙ୍କ ଯିଏ ସବୁ ଅଫିସର ଅଛନ୍ତି, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ନିକଟକୁ ତୁମକୁ ମୁଁ ନେଇଯିବି ବୋଲି ସେ ତାକୁ କହିଲେ। ଅଲ୍ ରାଇଟ୍, ଲେଟ୍ସ ଗୋ ଟୁ ହିମ୍, ଯେ ଭିକାରୀ ଜଣକ କହିଲା, ଠିକ୍ ଅଛି, ଲେଟ୍ସ ଗୋ ଟୁ ହିମ୍, ତାଙ୍କ ପାଖକୁ ଚାଲ ଯିବା। ବର୍ତ୍ତମାନ ଉତ୍ତର ଆମେ କରିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ। ପ୍ରଥମ ପ୍ରଶ୍ନଟା ଦେଲା, ହୁ ୱାଜ୍ ଗୋଇଂ ଟୁ ଦ ଟାଉନ୍, ହୁ ୱାଜ୍ ଗୋଇଂ ଟୁ ଦ ଟାଉନ୍, କିଏ ସହରକୁ ଯାଉଥିଲା? ଏ ୟଙ୍ଗ ମ୍ୟାନ୍ ୱାଜ୍ ଗୋଇଂ ଟୁ ଦ ଟାଉନ୍, ତୁମେ ଜାଣିଛ, ଏ ୟଙ୍ଗ ମ୍ୟାନ୍ ୱାଜ୍ ଗୋଇଂ ଟୁ ଦ ଟାଉନ୍। ପ୍ରଶ୍ନ ଆସିଲା, ହୁ ୱାଜ୍ ଗୋଇଂ ଟୁ ଦ ଟାଉନ୍, ହୁ ୱାଜ୍ ଗୋଇଂ ଟୁ ଦ ଟାଉନ୍, ଉତ୍ତର କ'ଣ ଆସିବ? ଏ ୟଙ୍ଗ ମ୍ୟାନ୍ ୱାଜ୍ ଗୋଇଂ ଟୁ ଦ ଟାଉନ୍। A young man was
going to the town. A young man was going to the town. ଗଲା। ତାପରେ ସେକେଣ୍ଡ ପ୍ରଶ୍ନ। Who did he see at the town gate? टाउन गेट କାହାକୁ ଦେଖିଲା? ଗୋଟେ ଭିକାରୀ ଦେଖିଲା। ତୁମେ ଜାଣିଛ? He was. Who did he see at the town gate? He saw a beggar at the town gate. କ'ଣ ହବ? He saw a beggar at the town gate. ସେକେଣ୍ଡ ପ୍ରଶ୍ନ ଉତ୍ତର ହବ He saw a beggar. He saw a beggar at the town gate. At the town gate. He saw a beggar at the town gate. ତାପରେ 3 ନମ୍ବର ପ୍ରଶ୍ନ। What did the beggar ask for? What did the beggar ask for? ଭିକାରୀଟା କ'ଣ ଚାହୁଁଥିଲା? ତା ସାଙ୍ଗରେ ବସିକି ଯିବା ପାଇଁ ଚାହୁଁଥିଲା। କ'ଣ ହବ? The beggar asked for a lift. The beggar asked for a lift on the young man's horse. Young man's horse. The beggar asked for a lift on the young man's horse. ସେ ଯୁବକ ଲୋକଟିର ଘୋଡ଼ା ପିଠିରେ ବସିକି ଯିବା ପାଇଁ ସେ ତାକୁ ଅନୁରୋଧ କଲା। ତାପରେ ଆସିବ 4 ନମ୍ବର ପ୍ରଶ୍ନ। What did the young man do? What did the young man do? Why? ଯୁବକ ଲୋକଟା କ'ଣ କଲା? କାହିଁକି କଲା? ତାକୁ ଲିଫ୍ଟ ଦେଲା। କ'ଣ ପାଇଁ? ସେ ଛୋଟା ଥିଲା। The young man took the beggar The young man
took the beggar to the market because ତାକୁ ବଜାରକୁ ନେଇଗଲା କ'ଣ ପାଇଁ? Because he was kind. The young man took the beggar to the market because he was kind. ସେ ଦୟାଳୁ ଥିବାରୁ ତାକୁ ମାର୍କେଟକୁ ନେଇଗଲା। 5 ନମ୍ବର ପ୍ରଶ୍ନ ଦେଖିବା। What did he ask the beggar to do at the market? ମାର୍କେଟ ଯେତେବେଳେ ପହଞ୍ଚିଗଲା ସେ ଭିକାରୀଟା କ'ଣ କଲା? ତା ଘୋଡ଼ାରୁ ଓହ୍ଲେଇ ଯିବା ପାଇଁ କହିଲା, ନୁହଁ କି? What did he ask the beggar to do at the market? At the market, he asked the beggar to get off there. Get off there. At the market, he asked the beggar to get off there. ବଜାରରେ ସେ ଭିକାରୀକୁ ସେଠି ଓହ୍ଲେଇ ଯିବା ପାଇଁ କହିଲା। 6 ନମ୍ବର ପ୍ରଶ୍ନ। What did the beggar say? ଭିକାରୀଟି କ'ଣ କହିଲା? ସେ ଓହ୍ଲେଇବାକୁ ମନା କଲା, ତୁମେ ଜାଣିଛ। The beggar said that he did not want to get off. ସେ ଓହ୍ଲେଇବାକୁ ଚାହୁଁନି ବୋଲି ସେ କହିଲା। The beggar said that he did not want to get up. Want to get up. ସେ ଓହ୍ଲେଇବାକୁ ଚାହୁଁନି ବୋଲି କହିଲା। ଆଉ ପୁଣି କ'ଣ କଲା? ମୋରଓଭର ହେଲା ଏତିକି ତ ଏତିକ, ତା ବାଦ ଆଉ ଅଧିକ କ'ଣ କହିଲା? ମୋରଓଭର ହି asked the young man to moreover he asked the young man to get off his horse. Get off his means the beggars. ତାର ତ ନୁହଁ, ସେ ତାକୁ ଜବରଦସ୍ତି କରିକି କହିଲା ମୋର। Get off his moreover
he asked the young man to get off his horse. The beggar said that he did not want to get up. Moreover, he asked the young man to get off his horse, because the beggar's horse. Whom did they go to settle their quarrel? Whom did they go to settle their quarrel? ତାଙ୍କ ଝଗଡ଼ା ମୀମାଂସା କରିବା ପାଇଁ ସେ କୋଉଠିକି ଗଲେ? Whom did they go to settle their quarrel? କ'ଣ ହବ? They went to the king's officer to settle their quarrel. ସେ କଥାବାର୍ତ୍ତା ହେଉଥିଲେ. They went to the king's officer to the king's officer They went to the king's officer to settle their quarrel. Settle their T-H-E-I-R, settle their quarrel. They went to the king's officer to settle their quarrel. सेंस ग्रुप पैराग्राफ जोटा फास्ट पैराग्राफ ता पढ़ा उत्तर सरीगला. नेक्स्ट आ गोटे वीडियो रे आमे ता पैराग्राफ सेकंड जोटा सेंस ग्रुप पैराग्राफ सेकंड सेटा को आमे देखिबा. आज पे वीडियो रे रहबा एतिक रे. नेक्स्ट जो वीडियोटा आसीबो तार सेंस ग्रुप पैराग्राफ 2 ताको पढ़ी उत्तर करिबा. तापर आउ जदि कौन अच्छी सेंस ग्रुप पैराग्राफ 3 ताको करिबा. करके आउ जहाँ थी धीरे धीरे सब सारे. आज ये रोचे मो चैनल स्पेस एजुकेशन चैनल टी को पढ़ा टी भल लगी जदि सब्सक्राइब करने भूल नहीं. आज जी भी देखुव अंतर अनेक अनेक धन्यवाद जनाऊँ. सब्सक्राइब करके लाइक कर शेयर कर. धन्यवाद. जय जगन्नाथ.